ହେଉଛି ସେଇ ଗାଁର ଚିତ୍ର କି ଯେଉଁ ଗାଁରେ ତାଙ୍କର ଘର ଏବଂ ସେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଯେଉଁ ଜରି ପାଲ ଖେଞ୍ଚା ଘର ଭାଙ୍ଗିଯିବା ପରେ ତାଙ୍କ ଏ ଯେଉଁ ସୁବର୍ଣ୍ଣରେଖା ବନ୍ୟା ତାଙ୍କ ଘର ଧୋଇ ନେଇଗଲା, କେହି ଗୋଟେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଶେଷରେ ଏ ରାସ୍ତା ଯେଉଁ ଚିତ୍ର ଦେଖୁଛନ୍ତି, ଏ ରାସ୍ତା କଡ଼ରେ ଆସିକି ଦେଖନ୍ତୁ, ଏଇ ଯେଉଁ ଟିଣ ଚୁଲା କଥା ମୁଁ ଆପଣଙ୍କୁ ଦେଖାଉଛି, ଏ ଟିଣ ଚୁଲାରେ ଏଇ ଟିଣ ଚୁଲାରେ ସେ କିଛି ସମୟ ପୂର୍ବରୁ ଭାତ ରାନ୍ଧୁଥିଲେ ଏବଂ ତରକାରୀ ମଧ୍ୟ ରାନ୍ଧୁଥିଲେ। କେବଳ ଗୋଟିଏ କଡ଼େଇ ଏବଂ ଡେକ୍ଚି ଛଡ଼ା ଆଉ ଥାଳି ଗୋଟିଏ ଛଡ଼ା ଅନ୍ୟ କିଛି ସେମାନଙ୍କ ପାଖରେ ନାହିଁ, ସମସ୍ତ ଆସବାବପତ୍ର ମଧ୍ୟ ଭାସି ଯାଇଛି। ପକ୍କା ଘର ନ ଦେଲ ନାହିଁ, ପଲିଥିନଟା ତ ଦିଅ। ପିଲା ଛୁଆଙ୍କୁ ଧରି ତିନି ଦିନ ହେଲା ରାସ୍ତା ଉପରେ ପରିବାର, ଏଇଠି ରୋଷେଇ, ଏଇଠି ଖାଇବା ପିଇବା, ଭାତ ପିଆଜରେ ପୁରୁଛି ପେଟ। ବନ୍ୟା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା, ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ, ଶତାଧିକ ପରିବାର ଜଳଘେରରେ। ରାସ୍ତା ଉପରେ ଚଳୁଛି ଚୁଲି। ଇଏ ଦୃଶ୍ୟ ହେଉଛି ବାଲେଶ୍ୱର ତଳ ଜାମକୁଣ୍ଡା ଅଞ୍ଚଳର ଦୃଶ୍ୟ। ସୁବର୍ଣ୍ଣରେଖା ସବୁ ବୁଡ଼ାଇଦେବା ପରେ ବନ୍ଧ ସାଜିଛି ଏ ପରିବାରର ଆଶ୍ରୟସ୍ଥଳୀ। ଖୋଲାରେ ଛୁଆଙ୍କ ସହ ଆଶ୍ରୟ ନେଇଛନ୍ତି ପରିବାର, ଯୁଆଡ଼େ ଚାହିଁଲେ ଅକାତକା ତବାଡ଼େ, ପୁରା ଅଞ୍ଚଳ ଜଳମୟ। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟାଜଳ ପ୍ରଭାବରେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ ଜଳମଗ୍ନ। 200ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଜଳସ୍ଥଳ ସବୁ ସମାନ, ଚାରିଆଡ଼େ ପାଣି ହିଁ ପାଣି, ଯାହାକି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଲୋକେ ଏବେ ବାସରା ହୋଇ ପଡ଼ିଛନ୍ତି, ଅନ୍ୟପଟେ ଏମାନଙ୍କ ପାଖରେ ଏଯାଏ ପହଞ୍ଚିନି ପ୍ରଶାସନ। ଆମର ଘର ହଉଛି ପୁରା ବୁଡ଼ି ଯାଇଛି ସମ୍ପୂର୍ଣ୍ଣ, ସେଥିପାଇଁ ରାସ୍ତାକୁ ଆସି ଏଠି ଭାତ ରାନ୍ଧେ ଖାଉଛି। କେହି ଆପଣ ଜାଣିନାହାନ୍ତି ଆପଣ ଘର ଭାସି ଯାଇଛି? ହଁ, ଗାଁ ଲୋକ ସମସ୍ତେ ଜାଣିଛନ୍ତି, ଆଉ ପ୍ରଶାସନିକ ଅଧିକାରୀ ହଁ ସମସ୍ତେ ଜାଣିଛନ୍ତି, ସମସ୍ତେ ସରପଞ୍ଚ ୱାର୍ଡ ମେମ୍ବର ସବୁ ଜାଣିଛନ୍ତି। କାହିଁକି ଆପଣ କଥା ଶୁଣୁନାହାନ୍ତି, କିଛି ବ୍ୟବସ୍ଥା କରୁନାହାନ୍ତି? ସେଇଟା ସେମିତିକା କଥା ଆମ ତ ଜାଣିନି ସେରକମ ନା, ମୁଁ ଘର ପାଣି ପଶିକି ହାଣ୍ଡା କଢ଼ା ସବୁ ବୁଡ଼ି ଯାଇଛି, ଆଉ ଯାହା ଖଣ୍ଡେ ଅଛି ଆମ ପାଖରେ ସେଇ ସେତିକରେ ଆମେ ଚଳୁଛେ। ସରପଞ୍ଚକୁ ଏ ୱାର୍ଡ ନମ୍ବର କେହି ଆମ ପାଖରେ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କି ଆମକୁ କେହି ପ୍ରଶାସନ ଯୋଗାଯୋଗ କରିନାହାନ୍ତି, କି କୌଣସି ଜିନିଷ ଆମ ପାଖରେ ଏତେ ପର୍ଯ୍ୟନ୍ତ ପହଞ୍ଚି। କେତେ ଦିନ ହେଲା ଆପଣ ଏଇଠାରେ, କେତେ ଦିନ ରହୁଛନ୍ତି? ଦିନ ଆଉ 4 ଦିନ ହେଇଗଲା। ଏଇଠି କେଉଁଠୁ କ'ଣ ଆଣୁଛନ୍ତି? ଏମିତି ଯାଇକି ଯେଉଁଠୁ ଯାହା ପାଇଲେ ଆଣିକି ଖାଉଛେ, ଯେତେବେଳେ ନାହିଁ ରାତି ବିତି ଛୁଆମାନଙ୍କ ଉପାସ ଘିନିକି ବସୁଛେ। ସେପଟେ ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବା ଯୋଗୁଁ ତିର୍ତ୍ତୋଳ ଅଞ୍ଚଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ତିର୍ତ୍ତୋଳ ବ୍ଲକର କୋଟକଣା ଗ୍ରାମର 28ରୁ ଉର୍ଦ୍ଧ ପରିବାର ପାଣି ଘେର ଭିତରେ ରହିଛନ୍ତି। ଗ୍ରାମକୁ ସଂଯୋଗ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲିବା ଯୋଗୁଁ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ସେମିତି ଅଛୁ ପାଣି ଘେରରେ, ଆଉ ତ କିଛି ଆମର ମିଳୁନି ରିଲିଫ ହେଇକା, ଏମିତି ମେଣ୍ଢା ଗୋରୁ ଗାଈ ଛେଳି ଏମିତି ଧରିକିରି, ଆଉ ଦାନା ନାହିଁ, କିଛି ଘାସ ଘୁଟା ନାହିଁ ଖାଇବାକୁ। ଗାଁ ଭିତରେ ପାଣି, ଆମ ଘର ଭିତରେ ସବୁଆଡ଼େ ତ ପାଣି, ଆମେ ତ ବୁଲୁଛୁ ଆଉ ଚାରିଆଡ଼େ, ଏଇ ମୂଳଦୁଆ ଉଞ୍ଚାରେ ଟିକେ ରହିଛୁ ଆସିକିରି ଧକା ପରେ। ଆଉ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳି ଯାଇଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ୍ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ମହାନଦୀ ସିଷ୍ଟମରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳି ଯାଇଛି, ଛୋଟ ଧରଣର ବନ୍ୟା ହୋଇଛି, ଏବେ କୌଣସି ବିପଦ ନାହିଁ। ମୁଣ୍ଡୁଳିଠାରେ 6,67,000 କ୍ୟୁସେକ୍ ଜଳ ଅତିକ୍ରମ କରୁଛି। ଗତକାଲି ଯେଉଁ ଗେଟ୍ ଖୋଲା ହୋଇଥିଲା ତାର ପ୍ରଭାବରେ ସବୁଠୁ ବେଶୀ 7 ଲକ୍ଷ ଖଣ୍ଡେ ପାଣି ମୁଣ୍ଡୁଳିରେ ଯିବାର ଆଶା ଅଛି। ଆମେ ସେତିକି ଆକଳନ କରିଛୁ, 7 ଲକ୍ଷ ପାଖାପାଖି ପାଣି ଯିବ, ଏବଂ ପହରଦିନ କଥା ତ ଆଜିଠୁ କହିହେବ ନାହିଁ, ତେଣୁ କାଲି ପାଇଁ ଆମେ ସେଇଟା ଆକଳନ କରୁଛୁ। ଏବଂ 7 ଲକ୍ଷ ପାଣି ମୁଣ୍ଡୁଳିରେ ଗୋଟେ ଆମେ କ'ଣ କହିବା, ଛୋଟରୁ ମଧ୍ୟମ ଧରଣର ବନ୍ୟା ବୋଲି କହିବା, ଯେଉଁଟାକି ୱେଲ୍ କଣ୍ଟେଣ୍ଟ ୱିଦିନ୍ ଦ ବ୍ୟାଙ୍କସ୍, ବ୍ୟାଙ୍କ ନଦୀ ବନ୍ଧ ଭିତରେ ରହିକି ଯିବ। 5 ଲକ୍ଷରୁ ଆଉ ଅଧିକ ଯଦି ଆସେ ତାହେଲେ ଖୋଲିବାକୁ ଦରକାର ପଡ଼ିପାରେ, ନହେଲେ ଆମେ ଏତିକିରେ ରହିବୁ ବା ବନ୍ଦ କରିବାକୁ ଯାଇପାରୁ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମୁଥିବା ହେତୁ ଆଉ 6 ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ସକାଳେ 4 ଗେଟ୍ ବନ୍ଦ ହୋଇଥିଲା, ଏବେ 8 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଦିନ 3 ସୁଦ୍ଧା ଜଳସ୍ତର 628.19 ଘନଫୁଟ ଜଳ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,28,058 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପରି ମୋଟ 8 ଗେଟ୍ ଯୋଗେ ସେକେଣ୍ଡ ପ୍ରତି 3,15,358 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।